ଲାଗୁଛି ନା ବିଲକୁଲ ସୁପର ଟେଷ୍ଟି ଅଣ୍ଡା ତରକାରୀ। ଏହି ତରକାରୀକୁ ଖାଇବାକୁ ଯେମିତି ସ୍ୱାଦିଷ୍ଟ, ବନେଇବା ବି ସେମିତି ସହଜ। ନମସ୍କାର, ଜି-ପୂର୍ତ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଘରେ ଥିବା ସାମଗ୍ରୀରେ ଏମିତିକା ସ୍ୱାଦିଷ୍ଟ ଅଣ୍ଡା ତରକାରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଏଠି ମୁଁ ନେଇଯାଇଛି 5ଟି ଅଣ୍ଡା। ୟାକୁ ପାଣିରେ ଦେଇକି ଅଳ୍ପ ଟିକେ ଲୁଣ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଅଣ୍ଡାକୁ ସିଝେଇ ନେବା। ଅଣ୍ଡା ସିଝୁଥିବା ଭିତରେ ଏଇଠି ଗୋଟେ ପ୍ୟାନରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଏଠି ଦେଇଦେବା ପିଆଜ, ଅଦା, ରସୁଣ, କଟା ହେଇଥିବା ଟମାଟୋ, 5ରୁ 6ଟି କାଜୁ, ଅଳ୍ପ ଟିକେ ଲୁଣ ଦେଇକି ଏସବୁକୁ ହାଲକା ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ଏଇଟା ଏଠି ଭଲ ଭାବରେ ଭାଜି ହେଇଯାଇଛି ଆଉ ହାଲକା ନରମ ବି ହେଇଛି। ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଣ୍ଡା ସିଝିବାର ଏଠି 20 ମିନିଟ୍ ହେଇଯାଇଛି। ଅଣ୍ଡାକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। ଥଣ୍ଡା ହେଲା ପରେ ଅଣ୍ଡାର ଚୋପାକୁ ବାହାର କରିନେବା। ଅଣ୍ଡାକୁ ଏବେ ଫ୍ରାଏ କରିନେବା। ଅଣ୍ଡାକୁ ଫ୍ରାଏ କରିବା ପାଇଁ ଏଇଠି କଢ଼େଇରେ ଦେଇଦେଉଛି ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଦେଇଦେବା ଏବେ ଅଣ୍ଡାକୁ। ଏଠି ମୁଁ ସୋରିଷ ତେଲକୁ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଏଠି ଦେଇଦେବା ଏବେ ଅଳ୍ପ ଟିକେ ହଳଦୀ, ରେଡ୍ ଚିଲି ପାଉଡ଼ର, ଅଳ୍ପ ଟିକେ ଲୁଣ ଦେଇକି ଅଣ୍ଡାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ ଅଣ୍ଡା ଆମର ବ୍ରାଉନ୍ କଲର୍ ହେଇଯାଇଛି। ୟାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ ତେଲରେ ଭାଜି ନେବା ଆଳୁକୁ ବି। ଏଠି ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ। ଏଇଟାକୁ ମୁଁ ବଡ଼ ସାଇଜ୍ କରି କାଟି ନେଇଛି। ଆଳୁକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ବି ଏଇଠି ଭାଜି ହେଇଯାଇଛି। ୟାକୁ ବି ପ୍ଲେଟ୍ରେ ବାହାର କରିନେବା। ଦେଖିପାରୁଥିବେ କଢ଼େଇରେ ଆମର କେତେ ତେଲ ରହିଯାଇଛି। ଏଇ ତେଲରେ ହିଁ ତରକାରୀକୁ ବନେଇ ନେବା। ଏଠି ଆଉ ତେଲ ଦେବାନି। ଏଠି ମୁଁ ନେଇଯାଇଛି 4ରୁ 5ଟି ଲବଙ୍ଗ, ଖଣ୍ଡେ ଡାଲଚିନି, 2ଟି ଛୋଟ ଇଲାଇଚି, ଗୋଟେ ଚକ୍ରଫୁଲ, 2ଟି ତେଜପତ୍ର, ଏଇସବୁକୁ ଏଇଠି ଦେଇଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ରସୁଣ ଭାଜି ହେଉଥିବା ଭିତରେ ଚାଲନ୍ତୁ ଆଗରୁ ଭାଜି ରଖିଥିବା ପିଆଜ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରି ଆଣିବା। ଅଳ୍ପ ଟିକେ ଦେଇଦେବା ପାଣି। ପିଆଜ ଆମର ଭାଜି ହେଇକି ହାଲକା ବ୍ରାଉନ୍ ହେଇଯାଇଛି। ଏବେ ଏଇଠି ଦେଇଦେବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପେଷ୍ଟକୁ। ଏଇଟାକୁ ବେଶୀ ସମୟ ଭାଜିବାନି, କାହିଁକି ନା ଏସବୁକୁ ଆମେ ଆଗରୁ ବି ଭାଜି ରଖିଥିଲେ, ତ ବେଶୀ ସମୟ ଭାଜିବା ଦରକାର ନାହିଁ। ଆଉ ଏଇଠି ହିଁ ଦେଇଦେବା ଗୁଣ୍ଡ ମସଲାକୁ। ଗୋଟେ ଚାମଚ ରେଡ୍ ଚିଲି ପାଉଡ଼ର, ଗୋଟେ ଚାମଚ ଦେଇଦେବା ଏଗ୍ ମସଲା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଚିକେନ ମସଲା, 2 ଚାମଚ ଜିରା ଧନିଆ ଗୁଣ୍ଡକୁ ଦେଇକି ଏଇସବୁକୁ ଭଲ ଭାବରେ ମିଶାଇ ନେବା। ଅଳ୍ପ ପାଣି ଦେଇକି 2 ମିନିଟ୍ ପାଇଁ ମସଲାକୁ କଷି ନେବା। ମସଲା କଷି ହେବାର 2 ମିନିଟ୍ ହେଇଯାଇଛି। ଏବେ ଏଠି ଦେଇଦେବା ଭାଜି ରଖିଥିବା ଆଳୁକୁ। ଆଳୁକୁ ମସଲା ସହିତ ଭଲସେ ମିଶାଇ ନେବା। ଆଳୁ ମସଲା ଭଲ ଭାବରେ ମିଶିଗଲା ପରେ ଦେଇଦେବା ଏବେ ନର୍ମାଲ୍ ପାଣି। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି କଭର୍ ଦେଇଦେବା। ଆଳୁକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଆଳୁ ସିଝିବାର 15 ମିନିଟ୍ ହେଇଯାଇଛି। କଭର୍ ଖୋଲିକି ଦେଖିବା ଆଳୁ ଆମର ସିଝିଛି ନା ନାହିଁ। ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଦେଇଦେବା ଏଠି ଅଣ୍ଡା। ଏଠି ଦେଇଦେବା ଏବେ ଗୋଟେ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥି ଅପସନାଲ୍ ଅଛି, ଆପଣମାନେ ଯଦି ପସନ୍ଦ କରନ୍ତିନି ତାହେଲେ ସ୍କିପ୍ ବି କରିପାରିବେ। ଲାଷ୍ଟରେ ଦେଇଦେବା ଗୋଟେ ଚାମଚ ଗରମ ମସଲା। ଏହିସବୁ ଭଲ ଭାବରେ ମିଶିଗଲା ପରେ ଏବେ ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଗ୍ୟାସ୍କୁ କରିଦେଇଛି ଅଫ୍। ଲାଷ୍ଟରେ ଦେଇଦେବା ଧନିଆ ପତ୍ର। ଲାଗୁଛି ନା ବିଲକୁଲ ରେଷ୍ଟୁରାଣ୍ଟ ଯେମିତି ଅଣ୍ଡା ତରକାରୀ। ଘରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହିଲି ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।